ସିରିୟସ୍ କରା କରିଦେବି ତାର ଠିଆ ପରା ମୁଁ ଅର୍ଜୁନ ମୁଁ ତୁ କଣ କରିଛୁ ଲଗାଇଥିବା ମହାଭାରତ ଶେଷ ହବନି ଏ ମହାଭାରତ ଶେଷ ଅର୍ଜୁନ କରିବ ଅର୍ଜୁନ ଭାଇ Mansab Inspector Arjun. No letter, no justice. I start on the spot. Dede? Hey, Devi, Devi, what's up? Someone there? Dhamma Devi. Hey, the kilo Bhagavata Bola Odarochi. There goes it. କାହିଁକି ମତେ ହଇରାଣ କରୁଛୁ କହିଲୁ ଚକମଟା ଦେ ପରା କହୁଛି ଏଇ ମାର ଖୋଜିଲୁଣି ଆଉ କହୁଛୁ ଚଷମା ଦେ ନହେଲେ ପିଟି ପିଟି ସାବାଡ଼ କରିଦେବି ଦେ କହୁଛୁ କଣ ପାଇଁ ତୁ ସବୁବେଳେ ମୋ ସାଙ୍ଗରେ ଲାଗୁଛୁ କଣ ପାଇଁ ମୋ ଚଷମାଟା ନେଇଯାଉଛୁ କଣ ପାଇଁ ତୋରି ଝିଅକୁ ଚଷମାଟା ନେଇଯାଉଛି ମୁଁ ଟିକେ ଭାଗବତ ବୋଲି ପାରୁନି ସବୁବେଳେ ମତେ ହଇରାଣ କରୁଛି ଆଜି ତାକୁ ଏମିତି ପିଟେବି ଯେମିତି ମୋ ଚଷମାରେ ଆଉ ଜମା ଲାଗିବ ନାହିଁ ଆଜି ପୁରା ମୋ ଝିଅର ଦୋଷ ଯିବନି ବାପା ଯା ବାପା ଦାଢ଼ି କେଶ କାଟି ଏ ମୁଣ୍ଡ ଧୋଇକି ଗାଧେଇ ପଡିବ ମନେ ପଡୁଛି ମତେ ଯେମିତି ଲାଗୁଛି ଯେ ମୋ ପାଖରେ ପାଖେ ଅଛି ମୋ ପାଖରେ ବସିଛି ମତେ ପାନ ମାଗିକି ଖୁଆଇ ଦଉଛି ମତେ ଚଷମା ବି ଦେଇ ଦଉଛି ମୋ ପାଖରେ ବସି ଭାଗବତ ବୋଲୁଛି ଦେବୀ ଦେବୀ ନା ମୋ ସୁନା ନାତୁଟା ବା କୋଉଠି ଗଲୁ ଫେରିଆଲୋ ମା ବାପା ଭକ୍ତମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ ଆମେ ସମସ୍ତେ ଦୁନିଆ ଛାଡି ଚାଲିଯିବୁ ଜନ୍ମ ମରଣ ସୁଖ ଦୁଃଖ ଏଠି ଲାଗିଛି ଲାଗି ରହିଛି ଚାଲ ଆକୁଡ଼ିର ଦୋଷ ତୁଠକୁ ଚାଲ ଟିକା ଦର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମଶାନ୍ତି ପାଇଛି ଆରେ ଚଇତା ଆରେ ମୋ ନାତୁଣୀକି କଣ ନ୍ୟାୟ ମିଳିବନି ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ଯେତେବେଳେ ଝିଅର ମୁର୍ମୁଷ ଅବସର ଆଖିରେ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି ସେ ରନ୍ଦଲାଲା ଫାଶୀ କୁଣ୍ଡରେ ନ ଝୁଲିଆ ଯାଏ ମୁଁ ଶାନ୍ତିରେ ନିଶ୍ୱାସ ପାଇପାରିବି ସେ ରନ୍ଦଲାଲା ଫାଶୀ କୁଣ୍ଡରେ ଝୁଲିବ ବାପା ତମ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ରନ୍ଦଲାଲା ବଡପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କଣ ଫେରି ଆସିବ କୁଆଡେ ଆସିଛୁ ଛୁଆ ପାଇଁ ଓକିଲାତି କରିବାକୁ ନା ଝିଆରୀର ଦୋଷ ତୁଠକୁ ଯିବାକୁ ଏଇ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଥାନା କୋର୍ଟ ଗଛେ ନ ଦୌଡ଼ି ମୋର ଭଲ ହବ ଘରେ ବସ ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ କି ମଙ୍ଗଳ ହବ ତମ ଶଳା କଣ ମୋ ଝିଅକୁ ଆଉ ଫେରେଇ ଦେଇପାରିବ କେସଟା ଉଠେଇଦେଲେ ମୋ ବାପା ତମେ ନା ତିନିଟା ବିଲ୍ଡିଂ କରିଦେବେ ଆଉ ଯେତିକି ଟଙ୍କା ଦେବେ ତମେ ମାନେ ବସି ଖାଇଲେ ବି ସରିବନି ବାପା ମୋ ଶ୍ୱଶୁର ସହିତ ମୁଁ କଥା ହେଇଛି ସେ ମୋର ଋଣ ଟଙ୍କା ଛାଡ଼ କରିଦେବେ ଆଉ ବନ୍ଧକ ଥିବା ମୋ ଜମିକୁ ସେ ଆମକୁ ଫେରେଇ ଦେବେ କାହା ପାଇଁ ଜମି ବନ୍ଧା ପଡିଛି କାହା ପାଇଁ ଟଙ୍କା କରଜ ଆସିଛି ସବୁ କେବଳ ତୋରି ପାଠ ପଢା ପାଇଁ ତୋରି ପାଠ ପଢା ପାଇଁ ଆମେ ସମସ୍ତେ ସର୍ବକ୍ରାନ୍ତ ହେଇଗଲୁ ପାଠ ପଢିଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ ସ୍ୱାଭିମାନ ନାହିଁ କିଛି ଖୁସି ନାହିଁ ତମ ଖୁସି ପାଇଁ ତମ ଗୋଛାଇ ରଥ ଶର୍ମା ହେଇଗଲ ତମ ଖୁସି ପାଇଁ ଅଜାତିଆ ଅଛୁଆ ଭାଇ ଭାଉଜ ଭଳି ଶସ୍ତ୍ର ଘରେ ପଡିକି ରହିଛ କି ଖୁସି ରହିଥିଲା ଚିନୁ ତମର ନା ନା ପରୀକ୍ଷା ତ ମାନେ ମତେ ଗୋଟେ ହିସାବ ମାଗୁଛ ଆରେ କି ହିସାବ ମାଗୁଛ ତତେ ହିସାବରେ ବୋଲ અમારી સંસાર કારણ તો પેટું ભાત ખાଇବନି તો ଏଇ ବାବୁ ଆଗୁଆ ତୋ ପାଇଁ ଭାତ ବାଢିକି ରଖିଦେ ହେଇପାରିବ ସେ ଭଲ ପାଇବାର ହିସାବ ଓ ଭାଇ ତମେ ଯଦି ଭଲ ଖାଇବ ଭଲ ପିନ୍ଧିବ ରାତି ଦିନ ସେ ପରିଶ୍ରମ କରନ୍ତି ଦେଇପାରିବ ତାଙ୍କ ହିସାବ କାଳେ ତୋତେ ଥଣ୍ଡା ହବ ତ ଏଇ ବାବୁ ସୋରିଷ ତେଲକୁ ଗରମ କରି ତୋ ପାଦରେ ମାଲିସ କରିଦିଏ ଦେଇପାରିବ ସେ ଭଲ ପାଇବାର ହିସାବ ଏଇ ବୁଢା ହବ ତମର ତମ ଖୁସି ପାଇଁ ତମ ମଙ୍ଗଳ ପାଇଁ ସକାଳୁ ସଞ୍ଜ ଯାଏ ଭାଗବତ ବସିକୁ ପୂଜା କରନ୍ତି
कौन भाई के से मानसिक रखती देई परियो ताको हिसाब अरे कुलेंदर तो सात जन्म रे घरर ऋण सुझी पारिबु काहेकि काहेकि गोटे रास्ता कोन साउंड एथे गोटे पाइता झियो भाई तम हुदरटा भागी पडुची एथिनो कौन कहलु देवी बस साउंडटा झियो भाई पारिबु चिनो कने करना तो दशला का जन्म करा पुଅ थिले काहेकि करना पई नंद सुदा पागल पाकि कहा भाई नंद उत्सव कहा भाई नंद जसोदा कहा भाई गोपाल सुंदर कांडू नथिले गोपाल श्रीहीन मो झियो कड़ा कन्ने ठारू आउरी मो पाई बहुत बड़ मो झियो बिना ए घर बड़ अंधार छोड़ चिनो तू যদি প্রকৃতর মো ভাই দিনা গোছাইতে পুଅ হইଥିବ গোছাইতে ବଂଶ ରକ୍ତ ତୋ ଦେହରେ ଥିବ ତୁ ଏ କେସ୍ ଲଢ଼ିବୁ ତୁ ମଧ୍ୟ ଯଦି ତୁ ନ୍ୟାୟ ଦବୁ ଏଇଟା କେବେ ବି ସମ୍ଭବ ନୁହଁ ତାହେଲେ ତାହେଲେ ମୁଁ କହିବି ତୁ ଗୋଟାଏ ବେଇମାନ ଗୋଟାଏ କୁତ୍ତ ଗୁଣନ୍ତୁ ଗୋଟାଏ ନିମ୍ନ ହାରାମ କୁକୁର ତୁ କୁକୁର ମୋ ସ୍ୱାମୀ ତମ ଅପମାନ କରିବ ହେ ଦିନ ବୋଝେ ତ ଏ ବୋଉ ତମେ ବୋଇ ଶ୍ୱଶୁର ପାଚୁ ଠେଲ ତମେ ମଣିଷ ନା ରାକ୍ଷସ ନାରୀ ନା ମାୟାବିନୀ ନା ନାରୀ ରୂପାର କୋକାଳ ନା କୋଡ଼ି ତମେ ସଇତା ବହୁତ ସାହସ ଦେଖୁଛି ମୁଁ ଏଠି ଠିଆ ହେଇଛେ ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ହାତ ଉଠେଇବେ ଏତେ ସାହସ ତ କିଏ ଦେବେ ତ ସାହସ କୋଉଠି କହିଲି ତୁ ଚୁଟି କଣ ଝାଡୁଛୁ ଷ୍ଟାଇଲ ଓଡ଼ିଆ ଘରର ବହୁମାନେ ସ୍ୱାମୀ ଶ୍ୱଶୁର ଦେଢ଼ଶୁର ନା କେବେ ଧରନ୍ତୁ ତୋ ଭଳି ନାରୀ ପାଇଁ ତୋରି ଭାଷାରେ ତତେ ଏଇଠି ଆଜି ମୁଁ ବୁଝେଇ ଦଉଛି କଣ କହିଲୁ ତୁ ମତେ ନା କଣ କହିଲୁ ତୁ ଏ ଦିନା ଗଛେଇତ ଚୈତା ଗଛେଇତ ଅଛୁଆ ଅଜାତ୍ୟା ମଣିଷ ହେଲେ ବି ସେ ତ ଶ୍ୱଶୁର ସେ ତ ଦେଢ଼ଶୁର ତୁ ହଉଛି ଏ ଚିନ୍ମୟ ଗଛେଇତର ସ୍ତ୍ରୀ ଏତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି ଯେତେ ମୁକ୍ତିମଣ୍ଡ ପରେ ପବିତ୍ର ହେଲେ ବି ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ ଏ ସମାଜ କହିବ ଏ ଚିନ୍ମୟ ଗଛେଇତ ଏ ଦିନା ଗଛେଇତ ରକ୍ତ ନା ଗଛେଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ମୁକ୍ତି ମଣ୍ଡପ ମୋ ଝିଅ ଦେବିକି ନିଶ୍ଚୟ ନ୍ୟାୟ ମିଳିବ ସେ ଚଣ୍ଡାଳ ଭାଇ ଫାଶୀ ପାଇବ ଫାଶୀ ସେମିତି ଦେଖିବ ତମେ ମାନେ ବି ଶୁଣି ରଖ ମୋ ଭାଇର ଯଦି କିଛି ଦିବେ ତମ ମାନଙ୍କୁ ମୁଁ ଶାନ୍ତିରେ ଶୋଇବାକୁ ଦେବିନି ପରିସ୍ଥିତି ଭୟଙ୍କର ହେଇଯିବ ଏ ଚିନ୍ମୟ ରଥ ସମ୍ମାନ ଶେଷ କଥା ବି ଶୁଣି ରଖ ଯଦି ତମେ କୋର୍ଟ ଯାଅ ତାହେଲେ ଏ କେସ ବିରୁଦ୍ଧରେ ମୁଁ ଲଢ଼ିବି ଆଉ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦବ ଚିନ୍ମୟ ରଥ ଶର୍ମା ଯେତେବେଳେ ଧର୍ମ ଧର୍ମର ଲଢ଼େଇ ହୁଏ ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି ଧର୍ମ ପାଖରେ କେବଳ ଜଣେ ଥାନ୍ତି ସ୍ୱୟଂ ବାସୁଦେବ ଓಂ ନମ ଭଗବତେ ବାସୁଦେବାୟ ନମ ପ୍ରକୃତରେ ଭାଗବତକୁ ସେଇଥିରେ ମୋ ଝିଅକୁ ନ୍ୟାୟ ଦେବେ ଆଉ ଭାଷି ପାଇବ ତୋ ସଳାନନ୍ଦ ଲାଲା ଠିକ ଅଛି ଚାଲ ବିନା ଏମାନଙ୍କ ଛୋଟ ବଡ଼ କୋର୍ଟରେ ଦେଖା ହବ ଗଲାବେଳେ ବୁଢା ବାପର ପଦେ କଥା ଶୁଣି ରଖ ଆଜି ମୋ ନାତୁଣୀର ଦଶ କର୍ମ ସେଦିନ ଜାତି ପାଇଁ ତୁ ଆମକୁ ଶୁଦ୍ଧି ହେଇ ଯାଇଥିଲୁ ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ତାହା ଦଶ କର୍ମରେ ଆମେ ତତେ ଶୁଦ୍ଧି ହେଇଯିବୁ କରିଯିବି ପଛେ ତ ମୁହଁକୁ ଆଉ ଚାହିଁବିନି ଗଲାବେଳେ କାଲି ଏ
कि कहबी आ कृष्ण बोली जाऊ जीवन मेढा कलिजा खाइलु पेंटो पुटी खाइलु देसी क्षीर पीलु तोर हाउनी गाय सब जगह तोरा माइग्रेन पेटे पकड़ी माइग्रेन के चिंता ए बड़े चिंता कर मो डालो मत कौन कर कि न करे मते छुआ दे बड़ी का छुआ को कचर पर की कोड़ियानी का हाथ धरे देबी तू छुआ मारू मागी के आनी देबी यार भी तू गांडा को भंजा कर सर आई किना सोफा खाई नी गेम हमारी बंटी बढ़े अच्छे भाई लोग पिटी भी मत
ଡରି ଅନା ତୁ କାଳି ହଉ କାଳି ହେବି ତୁ କାଳି ହେଲେ ମାନେ ଶିବ ତାଣ୍ଡବ କରିବି ଓ ଭଉଣୀ କାଳି ମୋ ପାଖ ରଖି ଭାଇ ନା ଚା ପଡ଼ି ଖିଆ ମାରି ପଡେ ଛୋଟ ନଲେ ବେଲେ ଆରେ ଓଇ କିଛି ନଥିଲା ଭୂତ ଫୂତ ରହିଲେଣି ନା କଣ ଦେଖିନି ସେ ଛନ୍ଦା ଉପରେ କିଏ ଦେଉଛି ଦେଖବେ ବାବୁ ଆସିକି ଶୀଘ୍ର ସମର୍ଥନ ଘରେ ଭୂତ କୋଉ ଭୂତ ଲାଗିଛି ଦେଖିବ ଗୋଟେ ପବନରେ ଉଡ଼ିକି ଗଲା ମତେ ହାତରେ ମାଇଲା କି କଉଣି ଭୂଷା ମାଇଲା କି ହାଡ଼ ପିଟି ଦେଇକି ହାଡ଼ରେ ପିଟିଦେଲା ମତେ କୋଉ ଟକୁଛି ଏ ଘର ଦେଖିବ କାଲା ଏଇ ବାଟେ କିଏ ଗୋଟେ ଗଲା ମାଲ ଝାଡ଼ ଶୁଭୁନି କାନଟା ଇଆଡ଼କୁ ଦେନି କୁହେ ତୋ ପାଖରୁ ଏଇ ବାଟେ ଗୋଟେ ପବନରେ ଇଏ ଉଡ଼ି ଉଡ଼ି ଗଲା ମେଲା ଥିଲା ବାବୁ ମୁଁ ତାକୁ ବୁଝି ଦେଇଛି ଲକଡାଉନ କାଲାରେ ଗଲା କହିଲା ବେଳକୁ ମେଲା ଶୁଭୁଛି କେତେ ଜୋର କହିବି ମୋ ତଣ୍ଟି ମୁଣ୍ଡ ଗଡ଼ିଯିବ ତୋ ପାଖରୁ ଏଉଠୁ କିଏ ଗୋଟେ ସିଏ ହଉଛି ମୋ ସପନର ରାଣୀ ମୋ ଦିଲକା ଚୋରଣୀ ମୋ ହୃଦୟ ସୁନ୍ଦରୀ ମୋ ମକଲା ଚୋରୀ ସେ ସପନରେ ଯାଏ ମାରି ଯାଇ ତେରେ ଛିଚା ସପନରେ ଇଏ ସଂଗାରୁ ଆସୁଛି ସପନରେ ପୁଣି ସଂଗାକୁ ଚଢି ଯାଉଛି ଖାଉଛି ଇଏ ବାବୁତେ ସବୁ ଖାଉଛି ଛେଳି ଗୋଡ଼ ଖାଉଛି ମେଣ୍ଢା କଲିଜା ଖାଉଛି ବେଙ୍ଗ ଫୁଟି ଖାଉଛି ଦେଶୀ କ୍ଷୀର ପିଉଛି 7 ମାସ ଆଣିବା ବାବୁ ମୋରି ମନେଇକି ଚାପୁଛି ଏ ବାବୁ ମୋ ସପନ ରାଣୀ ସପନରେ ଛୁଆ ଧରି ଆସିବ ଆମ ଛୁଆ ଗୋଟେ ବାପା ବୋଲି ଡାକିବ ସପନରେ ଛୁଆ ଧରିକି ଆସିବ ସେ ଛୁଆ ତତେ ବାପା ଧରିକି ଡାକିବ ସପନ ଆଜି ଛଡ଼ା ଲୋକ ନଗେଇକି ସଂଗାକୁ ଭାଙ୍ଗିବି ଜଗିବି ଇଏ କାଲି ରାତ୍ରି ବାସେ ସଂଗାକୁ ଜଗିଛି ମତେ ସପନ ଦେଖଉଛି ମନା କରୁଛି ରେ ଯୋ ସେ ଘରକୁ ତୁ ଖା ନା ମୋ ଝିଅ ରେଖାଜି ବାପା ମୋ ଶାଶୁକୁ ଛାଡ଼ିକି ମୁଁ ରହିପାରିବିନି ଅସତ ଶାଶୁଟା ଦେବୀ ଭଳିଆ ଲୋକ ହେଲେ ସ୍ୱାମୀ ଶ୍ୱଶୁର ଭିତରେ ପ୍ରଭୁ ରକ୍ଷା ଝିଅଟା ଯାଇକି ଥାନାରେ ଚାକି ଦେଇଥିଲା ମତେ ସେଇଥିପାଇଁ ତା ସ୍ୱାମୀ ଶ୍ୱଶୁର ତାକୁ ମାରୁଛନ୍ତି ଏ ଭଗବନ୍ତ ସେଇ ତମେ ମୋ ଝିଅକୁ ସବର ସମ୍ବର୍ଦ୍ଧନରେ ତମ ଛୁଆକି ଆଜ୍ଞା ଏ ଦିନ ତୁ ମୋର ପିଲା ଦିନ ସାଙ୍ଗ ତତେ କେତେ ଥର କହିଛି ସାଙ୍ଗ ଭଳିଆ କଥା ହବ ମତେ ଓଳିକି ହବନି ଓଳିକି ଯାହାହେଲେ ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଉ ମୁଁ ଅଜାତି ଅଛୁଆଁ ମଣିଷ କଣ ଆଜି ଜାତି ଶ୍ରେଷ୍ଠ ହେଇଗଲି ସେଦିନ ନଥିଲି ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରେ ପାଠ ପଢୁଥିଲେ ଖେଳ ଛୁଟିରେ ଫୁଟବଲ ଖେଳୁଥିଲେ ଭଲିବଲ ଖେଳୁଥିଲେ କବାଡି ଖେଳୁଥିଲେ ଯେତେବେଳେ ଆମ ଦଳ ଜିତି ଯାଉଥିଲା
ମୁଁ କଣ ଖୁସିରେ ଯାଇକି ତତେ କୁଣ୍ଡେଇ ପକେଇନି ତୁ ମତେ ଖୁସିରେ କୁଣ୍ଡେଇ ପକେଇବୁ କେତେ ଥର ମୋ ବାପା କହିଛନ୍ତି ଅଜାତିଆ ଥରକୁ ଛୁଇଁକି ଆସିଛୁ ପ୍ୟାଣ୍ଟ ସାର୍ଟ ଓଲା ଘର ଭିତରେ ଗଙ୍ଗା ଜଳ ଛିଞ୍ଚେଇକି ତାପରେ ପଇସା ବଦଳେଇବୁ ମୋ ବାପା କି ମୋ ମା କେବେ କହିନାହାନ୍ତି କେଶବ ପଣ୍ଡା କେଶବ ବଡ ପଣ୍ଡା ଭଳି କେତେ ଜଣ ବ୍ରାହ୍ମଣ ଦେଖନ୍ତୁ ଆମ ସମାଜରେ ଥିବେ ଆମ ସମାଜରେ ସେ ପର୍ଯ୍ୟନ୍ତ ଇଏ ଜାତି ପ୍ରଥା କେଳଙ୍କାରୀ ଲାଗିଥିବ ଯୋଉ ଦିନ ଜଗନ୍ନାଥ କଳିକି ଅବତାର ଧରି 12 ହାତ ଖଣ୍ଡା ହାତରେ ଧରି ସେମାନଙ୍କୁ ଆସିକି ବିରାଜ କରିବେ ନା ଆମ ସମାଜରୁ ସେବେ ଯାଇକି ଏ ଜାତି ପ୍ରଥା କେଳଙ୍କାରୀ ରଖିଯିବ ତୁ କୋଉଥିପାଇଁ ଆସିଥିଲୁ କାଲି କୋର୍ଟରେ ମୋ ନାତୁଣୀ କେସର ବିଚାର ହବ ମୀରା ଏ କେସର ପ୍ରଥମ ସାକ୍ଷୀ ତମ ଜ୍ୱାଇଁ ଦୁଷ୍କର୍ମ କରି ମୋ ନାତୁଣୀକି ମାରି ଦେଇଛି ସତରେ ମୋ ନାତୁଣୀକି କଣ ନ୍ୟାୟ ମିଳିବନି ଏ ଦିନ ଓ ନାତୁଣୀ କେମିତି ନ୍ୟାୟ ପାଇବ ସେଥିପାଇଁ ତୁ ବିକଳ ହଉଛୁ ତୁ କଣ ଜାଣିନୁ ଗୋଟିଏ ଗୋଟେ ଝିଅ ସେ ବାହା ହେଇଛି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛି ସେ କଣ ତା ହାତକୁ ଶଙ୍ଖା ଖୋଲିଦେବ ମଥାରୁ ସିନ୍ଦୁର ପୋଛି ଦେଇ କୋର୍ଟରେ ଯାଇ କହିବ ହେ ଧର୍ମବତା ମୋ ସ୍ୱାମୀ ନନ୍ଦଲାଲା ସେଦିନ ମଦ ପିଇ ଚୈତାରେ ଝିଅ ଦେବୀକି ଦୁଷ୍କର୍ମ କରି ମାରି ଦେଇଛନ୍ତି ଦେଖିଛି ଧର୍ମବତା ମୋ ସ୍ୱାମୀକି ଫାঁସି ଦିଅନ୍ତୁ ଧର୍ମବତା ମୋ ସ୍ୱାମୀକି ଫାঁସି ଦିଅନ୍ତୁ ମୋ ଝିଅ ଯାଇକି କୋର୍ଟରେ ଏଇଆ କହିବ ଏ ଦିନା ମୁଁ ଯାହା କହିଲି ମୋ ଝିଅ ସେଇଆ କହିବ ସେ ମୋ ଝିଅ ରକ୍ତରୁ ସୃଷ୍ଟି ମୋରି ଝିଅ ବିଷ କହିବନି ଧର୍ମ ଥାଏ ଜଗନ୍ନାଥ ଯଦି ଧର୍ମ ନେଇକି ଧରିଥାନ୍ତି ତୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ ଖାଲି କୋର୍ଟ ବିଚାରକୁ ଅପେକ୍ଷା କର वकिल मानकर जुक्ति पोस्टमार्टम रिपोर्ट साक्षी मीरा बड़पंडा कहवा अनुजाई मीरा बड़पंडा स्वामी नंदलाला बड़पंडा जड़े भगवत प्रेमी मनीष देवी हत्याकांड कौन संपृक्ति नहीं अत्यधिक खाद्य खाई देवीर फूड पॉइजन होइछि देवी आकस्मिक भाव मृत्युवरण करिछि तेणु अदालत नंदलाला बड़पंडा को निर्दोष बोली प्रमाण करे द कोर्ट इज एडजर्न भूल विचार भागवत से नियम नहीं कहूँ मो झील को परंपरा दुष्कर्म करे ଆମପରି ଗରିବ ଛୁଆ ମଣିଷମାନଙ୍କୁ ଠିକ୍ ବିଚାର ଦିଅନ୍ତୁ ତାମାନେ ଦୁନିଆରୁ ଧର୍ମ ହଜିଯିବ ଅଲଙ୍କ ଉପରୁ ମଣିଷମାନଙ୍କର ଭରସା ତୁଟିଯିବ ମୋ ଝିଅ ପରି ଏ ଦୁନିଆରେ ଶହ ଶହ ଝିଅ ଏ ନନ୍ଦଲାଲା ବଡ଼ପଣ୍ଡା ପରି ରାକ୍ଷସର ଶିକାର ହେବେ ଆମକୁ ଠିକ୍ ବିଚାର ଦିଅନ୍ତୁ ଆମକୁ ଠିକ୍ ବିଚାର ଦିଅନ୍ତୁ ଠିକ୍ ବିଚାର ନ ମିଳେ ତୁ ସତ କଥା କହୁଛି हे धर्मदंड रे मुंड पेटे पेटे आईटी मो मारे आलो काई तू मुंड मारउछु एटा धर्मर अदालत नुह एटा मनीष मानक दरबार नुह एटा भरोसा विश्वासर अदालत नुह एटा कंस दरबार
এই ওকিলଠୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ ଆମ ପରି ଗରିବ ମାନଙ୍କ ରକ୍ତ ଶୁଷି ଖାଇଥିଲେ। ଚାଲ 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 ପଡି ନାଇଁ ମୁଁ ଏଠୁ ଜମା ଯିବିନି। ମୋ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠୁ ଗୋଟା ପାଦ ବି କୁଆଡେ ଯିବିନି। ଏ ଶୁଣ ସମସ୍ତେ, ଏ କଇର କଟବଡ଼ା ଚିତ୍କାର ସମସ୍ତେ ଶୁଣ। ମା କ୍ଷୀର ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର ଭାସିଯିବ। इंगिना भाई बेटे बेटे इंगिना भाई बेटे बेटे भाई भाई रे मीरा जगन्नाथ कल्पपट करी तो आम विश्वास डोरी बांधि से तू आम एमती ठकीदेलु कौन कहलु तू तो स्वामी जड़े भागवत प्रेमी मनीष सजर सकाळ जाए एटा भागवत पाठ करे देखो ताले स्वामी तार तारे टिकी भी पाप नाही एत बड़ मिछ कथा कहि पार निज आखिर सु देखी एत बड़ मिछ कथा तू कहि पार न कालेते आई के स्टडी कर लो ए बिना और पाई तो अवश्य एमती कर लो ठीक अछि हेले गोटा कथा मन रखि दो तो ये पापी जलंधर पाप को लुचेई तू आज जो महा पाप करिছো से पापर परिणाम दिन दिने तोते भोगिबा को पड़िबो। पापी जलंधर कथा पाई तोते दिन असत्य होबा को पड़िबो। ए चैता चैती आखिलोरे तू केने सुखरे संसार करि पाइबो पड़िबो इटा तू विधवा हबु एटा उची मोर बेसा विचार सरीगला ध्यान मिलीगला ମୋ ଝିଅର ଶକ୍ତି ପାଇଗଲା। ଏ ଚୈତି ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲୁନି। ଚିନୁ ତମ ଭାଇ ନୂଆ ବୋଇଠି ଠିଆ ହେଇଛନ୍ତି ନଚିଲା ଆଳିଆ ମୋ ବୋଲେ ନେଇ ପଳେଇ ଯାଉଛ ଏ ଚିନୁ ତମର ନୂଆ ବୋଉଟା ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି ତମେ ଭଲ ଖାଇବ ବୋଲି ମୋର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣେ କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ ତାକୁ ମୁଁ ବୁଝେଇଛି ଲୁଚେଇଛି ମା ଏଟା ଖାନା ଦାଦା ଖାଇବେ ମୋ ଝିଅକୁ ଲୁଚାଇ ମୁଁ ତମକୁ ଖୁଆଇ ଚିନୁରେ ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଗୁଣ୍ଡେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭାତ ଭାତ କରିଥାଉ ଝୋପଡ଼ି ଘର ମାଟି ଚଟାଣ ଉପରେ ନଡ଼ିଆ ଚାମଚଟାକୁ ପକେଇ ଦେଇ ଦି ପ୍ରାଣୀ ଆରାମରେ ଶୋଇଥାଉ। ପାହାନ୍ତିଆ ପାହାନ୍ତିଆ ସପନରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ପୁରା ପାର୍ଟି କରୁ ତ ଭାଇ ମତେ କୁହନ୍ତି ଆରେ ଚୈତି ଜାଣୁ ନା ମୁଁ ନା ଗୋଟେ ପାହାନ୍ତିଆ ପାହାନ୍ତିଆ ସପନ ଦେଖିଲି ଆରେ ପାହାନ୍ତିଆ ସପନ ସତ ହୁଏ ନା ଆରେ କହୁନୁ ହାତ କରିକି ଅନେଇଛି କଣ ମତେ କହ ତୁମେ ହଁ ସତ ହୁଏ ଆଚ୍ଛା କହିଲେ କଣ ଦେଖିଛ ଆରେ ମତେ କଣ କହିବେ ଏ ଚିନୁଟା ନା ବଡ କିଲୋ ଆମ ହେଇছে ଆଉ ଠିକ ସେତିକି ବେଳେ ତ ଆଇବ ମୋ ପାଟିରୁ କଥା ଛଡ଼େନି କୁହେ ଏଇଠି ତମେ କଣ କିଲୋ ସପନ ଦେଖିଛ ମୋ ସପନ ଦେଖିଛି ମୋ ଦିଅର ବଡ ବିଚାରପତି ହେଇଛନ୍ତି ସେ ସ୍ୱପ୍ନରେ ଆମ ଦିଜଙ୍କ ଛାତି କୁଣ୍ଡିଆ ଭୂତ ହେଇଛି ଆମେ ବି ହସୁ ସେଇ ହସରେ
এই ঝুপড়ি ঘরটা 3 মহলা কোঠা হয়ে যায় রে নড়িয়া চাচটা ডলপ গতি হয়ে যায় সেই হস্তরে নদিয়ার 6000 অবস্থা আমার নাটরে বাজে রে ছিল ଶେଷରେ ଆମ ସ୍ୱପ୍ନ ତୁମେ ଏମିତି ପୁରା କରିଦେଲ ଯୋଉ ଝିଅ ଦାଦା ଦାଦା ହେଇକି ତମ ହାତ ଛାଡୁ ନଥିଲା ସେଇ ଝିଅ ପାଇଁ ଏମିତି ବିଚାର କରିଦେଲ ମାରିଦେଲ ଚିନୁ ଆମକୁ ମାରିଦେଲ ଏ ଓକିଲ ବାବୁ ତମ ବିଚାରକୁ ତମ ମଣିଷ ପଣିଆକୁ ଏ ଚୈତା ଚୈତି ମୁଣ୍ଡିଆ ମାରୁଛୁ ବିଚାର ସରିଲା ଏବେ ଘରକୁ ଯାଅ ମଣିଷ ମାନଙ୍କ ଅଦାଲତରେ ସିନା ବିଚାର ସରିଗଲା ଉପରବଳ ଅଦାଲତରେ ବିଚାର ସରିନି ଯଦି ପ୍ରକୃତରେ ଭାଗବତ ବସେଇଥିବେ ମୋ ଝିଅକୁ ନ୍ୟାୟ ଦେବେ ଆପଣ ସମସ୍ତେ ସମସ୍ତେ ଦଣ୍ଡ ପାଇବ ସମସ୍ତେ ତମକୁ ଅଭିଶାପ ଦଉଛୁ ଅଭିଶାପ ଦଉଛୁ ଆମେ মাইলে তোমাকে সে মারু সময় তো অপেক্ষা করো সবাই ফাটে যাচ্ছে তুমি ঠিক আছো আমার সামনে রে তোমার স্ত্রী তোমার ভাই কু গোইঠা মারুছে আমার ছাত্রী ফাটে যাও রে কেমিতি শৌচ দেখুছ কেমিতি তবে তরু কাই মো বুঝ ତମେ ଜୋତା ଖୋଲ ତମେ ଏମିତି ପାହାଡ଼ ପିଟ ମୋ ସ୍ୱାମୀକି ପିଟ ନା ତମେ ମତେ ଛାତିରେ ବସିବ ତମେ ପାଠ ପଢି ମଣିଷକୁ ଚଳିଲି ମୋର ଆତ୍ମସଭା ନାହିଁ ସ୍ୱାଭିମାନ ନାହିଁ କିଛି ଖୁସି ନାହିଁ ତମ ଭାଇଟା ଛୁଟ ଭାଇଟା ବଢାଇଗଲା ଏ ଭାଇଟା ସେ ଭାଇଟାକୁ ତମେ କିଛି ନୁହଁ ସବୁ କଥାରେ ଖାଲି ତ୍ୟାଗ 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 ଯଦି ମୋ ପାଇଁ ଏତେ ତ୍ୟାଗ କରୁଛ ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା ବାଚିନୁ ବା ଟଙ୍କା ଦେଖାଉଛ ଓ ଭାଇ କି ତ୍ୟାଗ କରୁଛ ଟଙ୍କା ଆରେ କୁହ ମତେ କଣ କହିବି ଫଳ ଯଦି ଗଛକୁ ପଚାରି ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ ଫଳ ଯଦି ଗଛକୁ ପଚାରେ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ ପତ୍ର ଯଦି ଗଛକୁ ପଚାରେ ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ ବିଚାରି ଗଛଟା କି ଉତ୍ତର ଦବ ଋତୁ ପରିବର୍ତ୍ତନ ହେବ ଫଳ ପାଚି ଖସି ପଡ଼ିଲେ ଫୁଲ ଫୁଟି ଝଡ଼ି ପଡ଼ିଲେ ପତ୍ର ଶୁଖି ଖସି ପଡ଼ିଲେ ସେତେବେଳେ ସେମାନେ ବୁଝିପାରନ୍ତି ଏ ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଛି ତ୍ୟାଗର ମୂଲ୍ୟ ପାଇଗଲୁ ଚିନୁ ବାବୁ ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଆଜି ତମକୁ ନୂଆ ବୋଉ କିଛି କହିବନି আমার সামনে রে এই দেখো কান ধরি কি মু চাপড়া খাওছে এ জয়তি কিছু কয় মানে যাও কেন বলা ঢের মানুষ করে দেখিল এই ও জিউকু খেয়ে দেয়া বাবা আচ্ছা কোন ফেরিব ভিক্ষা মোয়া পাওয়া দিল আলো চা খরচা করছেন মানে ସବୁବେଳେ ତାର ହିସାବ ଓ ଡୋଣ୍ଟ ୱରି ଖୋଟ ଲୋକ ଜାତୀୟ ଗୁଡାକ
केबे भी तांको स्वभाव छाड़बेनी अरे तमे लेट करनी भाई हम वेट करछी भाई अछि ना जबरदस्त पार्टी रखछंती आमे नाचिबा गाइबा झुमिबा भल मस्ती करिबा अरे चलो आसो Yeah.
जेबे तू हबु ब्रह्मचारी नेत्रे देखिबु परनारी परनारी कोले धरी निज स्त्री को दबु फोपाई गोविंद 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 पदुगलसी मकरंद हरि बोल हरि बोल हरि बोल मीरा की हरि बोल बुझला मीरा यू डांस होगा कि मत से सिवड़ी पतली का मरती चिला कर कल टच कर मुझे धरी दिला तो मुंडो सिंगुची बाल्टी पाइले नले बाल्टी बाल्टी मो हां तो काले मुंडो सामने मो हाथ रे बातू तो एते जा तू ए तो जरूरी जदु आलु बेश्या प्रणयर स्थिरता थाई पारे तेरे तुम भली चरित्रहीन मदुआ पुरुष कथारे कौनसी स्थिरता न थाए कहलु मो मदुआ चैत्र मो कथा रे स्थिरता नहीं मो मुंड छुई नियम कर भागवत गोसाई को मंदिर पछी शपथ भी कर मो मद पीबिनी कि बेश्या मान सहित राति कटेइबी तुम प्रतिश्रुति पर भरोसा करी धर्म अदालत पकरे मिछ कर मो स्वामी नंदलाल बड़पंडा गोटे भागवत प्रेमी निर्दोष मनीष कुआड़े गला तुम प्रतिश्रुति मो प्रतिश्रुति मतलब बेटे बसी बाई जी सारा जीवन पाखर की कोई कथा देजी तुम स्वामी नहीं तुम स्त्री मु तो स्वामी स्वामी तमे की स्वामी भला जो समय हरिनाम तुंडे धरी बेश्या मान सहित राति कटाए तुलसी माला बेकरे मुके मद टांकी रे बुड़ी रहे से की स्वामी कुह नंदलाल तम सहित मोर की संपर्क अछि नहीं तो नहीं मैं तो मुगाला नहीं हुआ दे दे मु स्वामी बोले सब तो कोई हमारी अब हम विश्व से मारदल तो मन शांति हो आई तुम आइलु मोर होला मत माइलु आम उधर गई तो हमें रात्रि काल में के देखी नहीं मो गुलु तू काय कहू ना मु काय कहू जा गरम एसी ले सोई जा ना बुझबिनी मु समस्त नागे कहि देबी तमे गुडी चरित्रहीन नष्ट पुरुष বিরোধ করা করি দেবী তার ঠিয়া পারা ମଣିଷ ନା ପଶୁ ଭାଉଜ ମରିଯିବେ ଯେ ଆରେ ଯୋଉ ସ୍ତ୍ରୀ ସ୍ୱାମୀ ଉପରୁ ହାତ ଉଠେଇ ନ ଠିକ ସେଭଳିଆ ସ୍ତ୍ରୀ କି କିରୋସିନ ଢାଳି ନିଆଁ ଲଗାଇବା କଥା ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆରେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷ ଖଲାସ ହେଇଛ ଆଉ ତା ନ ହେଇଥିଲେ ତମେ ଫାଶୀ ପାଇଥାଅ ତ ତୁମ ରକ୍ତ ସମ୍ପର୍କ ଭାଇ କି ହଁ कौन मो पटिया नई ता पटिया कथा कहनी से गोटे बाहर लोक नाई भीतर लोक मुझे जानी मत कहीं सेमती बासी नहीं तो भीतर किसी गोटे अच्छी कौन है भाई भाव जो मो संपर्क नहीं तुम्हें संदेह को चलेगा नहीं सत कथा चलते कि देखा होची हम भीतर किसी गोटे भित्री संपर्क अच्छी की संपर्क अच्छी पापा संपर्क अच्छी संपर्क अच्छे मो गालर कहानी मजे भाई एमती कथा कहबो तो मुझे खराब लागुनी खराब के लगे दियर बाज संपर्क नुआ कथा नहीं भाई ये खाली वो भाउच होती ये बस
सीता ठाकुराणी ହେଲେ ତମେ ତମେ ହଉଛ ବାଟବଣା କୌଶିକ मोना ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଛ ତ ସେଥିପାଇଁ ମୋ ଦେବୀ ପରି ଭାଉଜଙ୍କ ଚରିତ୍ରରେ ତମେ କଳଙ୍କ ଲଗେଇବାକୁ ବସିଛ कौन बोलियो मु बात बना पहुंची ହଁ ବାଟବଣା କୌଶିକ ତମେ କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ କେବଳ ଲକ୍ଷେ ହୀରାଙ୍କ ପ୍ରତିଛବି ତମେ ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରୁଛ ଗୀତାକୁ ତମେ ସମ୍ମାନ କରୁଛ ଏ ବ୍ରାହ୍ମଣ ସମାଜରେ ଗୋଟେ କଳଙ୍କ ହବ ହବ ମୋର ଏବେ ହବା ତୋର କିନ୍ତୁ ଜନ୍ମ ହେଇଯାଇ ମୋର ଭଗବାନ କହିଛନ୍ତି ତମକୁ ମଣିଷ କରିବେ ନା ମୁଁ ତତେ ଆଜି ମଣିଷ କରିଦେବି କେମ୍ପା ଜନ୍ମରୁ ମୁକ୍ତି କରିଦେବି ଆଜି ଆରେ କେମ୍ପାଟା ମରିଯିବ ଯେ ମାରିଦିଅ ମତେ ମାରିଦିଅ ମୁଁ ମରିଯିବାକୁ ଚାହୁଁଛି ମାରିଦିଅ ମତେ ଆରେ କାହିଁକି ତୁ ମରିବୁ ଆରେ କଣ ହେଇଛି ମତେ ଟିକେ କହ ବାବା କହ କଣ ହେଇଛି ଛିଡ଼ା ହେଇଛି ତାକୁ ପଛକୁ चिराई तक बताऊं कतना बता कौन मां पोरे ना प्रमत नहीं ଆରେ ଲାଲା କଣ ହେଇଛି କହୁନୁ କାହିଁକି कौन है कोई ମନେ କରୁଛି ସଂସାର ଦେଖିଲେ ମୋ ଡର ମାରୁଛି ଆଚ୍ଛା ତା ଭିତରେ ମତେ ପୁରା ଘେରିବାକୁ ବାହାର କରିଦିଅ ସିଧାରେ କଷ୍ଟ ମତେ ଆଡଜଷ୍ଟ କରିଦିଅ ମୋ କଥା ଶୁଣିଲନି ଗୋଟେ ଖେଟେଇ ଲାଗୁନି ଜାଣି ମୁଁ ବେକରେ ଉଡେଇ ଯାଅ ପ୍ରତି ମୁଣ୍ଡ ମୋ ଚୋଟ ମାରି ଚାଲିଛି ଆରେ ଲାଲା କଣ ହେଇଛି କଥାଟା ଖୋଲିକି କହୁନୁ କାହିଁକି ମୋ ଭଳିଆ ସଂସ୍କାରୀ ପୁଅ ଆପଣଙ୍କର ସେ ଭଳିଆ କଥା କହିବେ ମୁଁ ଜାଣିଛି ବାବା ତୋ ପରି ସଂସ୍କାରୀ ପୁଅ ମୋ ଜଗତରେ ନାହିଁ ଏଇ ଶୁଣା କଣ ହେଇଛି କହିଲୁ ଛାତିକି ପଥର କହିଲୁ ଛାତିକି ପଥର କରି ହଁ କହିଲେ କୂଳ କୁଟୁମ୍ବ ଲାଗ ନ କହିଲେ କୂଳ ବାତି ଯାଉଛି ଆରେ କଣ ହେଇଛି କହ ମୁଁ କହିବା ପାଇଁ ବାଧ୍ୟ ହଁ ଯାହା ତତେ କହିବାକୁ ପଡିବ ଆମ ଏଇ ଟେମ୍ପୁଲ ହଁ ଏଇ ଯୋଉ ଡେଙ୍ଗି ଟେମ୍ପୁଲ ଆଚ୍ଛା ଆମ ଭିତରେ ପାପ ନାମ ଅଛି ଲାଲା ଯାହା କହୁଛୁ ମିଛ କହୁଛି ଲାଲା ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ ହେଲେ ମୋ ମହନ ଦେହରେ ଟିକେ ବି କଳଙ୍କ ନାହିଁ ତୋ ପୁଅ କେମ୍ପାଟା ଧୁଆ ଅରୁଆ ଚାଉଳ ନା ଗୋଟା ମୁଖ ଏ ମୋ ପୁଅ କଣ ମିଛ କହୁଛି ହଁ ମିଛ କହୁଛନ୍ତି ଓହୋ ମୋ ନନ୍ଦନରେ କଣ ମୁଁ ଠିକ ଜାଣିଛି କଣ ଜାଣିଛନ୍ତି ଆପଣ କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବେ ବେଶ୍ୟାମାନଙ୍କ ସହିତ ରାତି କଟେଇବେ ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ ମତେ ବିଶ୍ୱାସ କର ବାବା ଶିକ୍ଷା ଦେଇଛି ବିଶ୍ୱାସ କର ମତେ ଭାଉଜ ବିଷୟ ତମର କିଛି ବି ଖରାପ ସମ୍ପର୍କ ନାହିଁ ମୁଁ ତ ସବୁବେଳେ ଭାଗବତ ଘୋଷେଇକୁ ଡାକୁଛି ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ ମୁଁ ତମକୁ ହାତ ଯୋଡି ନେହୁରା ହଉଛି ଏବେ ବି ସମୟ ଅଛି ଲାଲା ଗୀତାକୁ ତମେ ପରିବର୍ତ୍ତନ କରିଦିଅ ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ ଓ ପରିବର୍ତ୍ତନ ସକାଳେ ତୁ ସଞ୍ଜ ଯାଏ ତମେ ମା ପୁଅ ଦେଇଛ ଗୋଟେ ପରିବର୍ତ୍ତନ ନାରା ଦେଇ ଚାଲିଛ ଆରେ ବ୍ରହ୍ମ ଠାରୁ ଚନ୍ଦ୍ର ଯାଏ କେ ମଦ ପିଉନାହାନ୍ତି ମୋ ପୁଅ ଛ ମଦ ପିଇଲେ କୋ ବେଗ ପ୍ରାଣଟା ଅଶୁଦ୍ଧି ହେଇଗଲା ଆଗେ ତୋ ପୁଅକୁ ପରିବର୍ତ୍ତନ କରା ତା ନହେଲେ କେମ୍ପାଟା କୋଉ ଦିନ ମୋ ବଂଶରେ କଳଙ୍କ ଲଗେଇଦବ ଖାଲି କଳଙ୍କ ଲଗେଇବନି ପିତାଶ୍ରୀ ମୌକା ପାଇଲେ ମୁଁ ଡେଙ୍ଗି ଟେମ୍ପୁଲ ଫେରା ହେଇଯିବ ବନ୍ଦ କର ଏସବୁ ଏସବୁ ଶୁଣିବା ପାଇଁ ମୁଁ ଧୈର୍ଯ୍ୟ ନାହିଁ ନା ଧୈର୍ଯ୍ୟ କେମିତି ରହିବ ଖର୍ଚ୍ଚ ରଥଟା ଖସି ପଡୁଛି କେତେବେଳେ ନନ୍ଦୀ ସହିତ ଖେଳି ଖେଳିତ କେତେବେଳେ ପିଅର ସହିତ ଟିଙ୍ଗିନା ଖେଳି ଖେଳି ମତେ ମାରିଦିଅ ମତେ ପିତାଶ୍ରୀ ଓ ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ ହଁ। ସେପଟେ ଦୋଚାଇବି ମୁଁ ଘରେ ଜାଗା ଦେବି ବାସ୍ ବାସ୍ ମୋ ଛାତରେ ତା ପାଇଁ ଜାଗା ନାହିଁ କାଟିକି ଫିଙ୍ଗି ଦେ ଆଜି ମୁଁ ତାକୁ ଛାଡ଼ ପତ୍ର ଦେବି ସେମିତି କୁହନି ମୋର ଭୁଲି ଦେଇଛି ଭାଇ ଭୁଲି ଦେଇଛି ମୋର ଏ ଦେଖ ମୋ କାନ ବଡ଼ି ମାଡ଼ ଖାଉଛି ମୁଁ କେବେ ବି ତମ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଆସିବିନି ହେଲେ ଭାଇ ତମେ ଭାଉଜକୁ ଛାଡ଼ପତ୍ର ଦିଅନି ତମେ ଛାଡ଼ି କାହିଁ କହିବି କଷ୍ଟ
ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା। ଅବଛା ପୁଅ ଜମା ବୁଝିବନି, ବରଂ ଭଲ ହବ ତୁ ଏଇ ଘର ଛାଡି ପଳା। ପଳା ଏ ଘର ଛାଡି ମୁଁ କୁଆଡେ ଯିବି? କୁଆଡେ ଯିବୁ? କୁଆଡେ ଯିବି? ବାପା କହୁଛି ହଁ ବାପ ଝିଅ ଦିଟା ମିଶିକି ଏଠି ଠିଆ ପାଲା କରିବ। ଆରେ କହୁଛୁ କଣ? ସିଧା ଠିକ ତଞ୍ଚିଆ ପକେଇବୁ ଏ ଘର ଛାଡି ଚାଲିଯିବୁ। ଚୁପଚାପ ଘରୁ ବାହାରି ଯା। ମୁରବି କେବଳ ଏଇ ବାପ ଝିଅ ପାଇଁ, କେବଳ ଏଇ ବାପ ଝିଅ ପାଇଁ ସେ ତୋରା ଚଳିତା ଚଳିତେ ଆମ ବାପ ପୁଅକୁ କୋର୍ଟ କଚେରୀ ଦେଖେଇଲା। ଗୋଡ଼ାରେ ଠିଆ କଲା, ମନ ମହତ୍ଵ ମାଟିରେ ମିଶେଇ ଦେଲା। କର୍ପଣାର ବୋଇ କୋର୍ଟ କଚେରୀ ଦଉଲା ସ୍ୱାମୀ ଉପରୁ ହାତ ଉଠେଇକି ମାୟା ଏଭଳିଆ ଦୋ ଚାରି ଦିନ ଘର ରହିଲେ ପାପ। ଘୋର ପାପ ଏଇଟା ଜୀବନ ଭିତରେ ଜାଣିଛ ଚୁପଚାପ ଠିଆ ତାର ଭିତରକୁ ଜମା ସେ କହିବା ଦରକାର ନାହିଁ। କେତେ ଶୀଘ୍ର ପାରୁଛୁ ଏ ଘର ଉଠିବା। मम्मी भाउजने भितरକୁ जा। मम्मी भाउज ନେବି ସେ ବେଳେ ରହିବେ। ମୁଁ କହୁଛି ଭାଉଜ ଏଠାରେ ରହିବେ। ମମ୍ମି ଭାଉଜନେ ଭିତରକୁ ଯା। ଗୀତା ଗୀତା ସେ ରହିଲେ ମୁଁ ପାଗଳା ହେଇଯିବି। ଭାଇ ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ? ତତେ ନିର୍ଦ୍ଦୋଷରେ ଖଲାସ କରିଥିବା 10ଟି କଣ୍ଟ୍ରୋଲ ହଉଛନ୍ତି। ପରି କେସ୍ କରି ଦେବୀ କେସ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହବାର ଲାଗିଛି। ଯେକୌଣସି ମୁଦ୍ରେ କେସ୍ଟା ସିବିଆଇ ହାତକୁ ଯାଇପାରେ। କେତେ ଟଙ୍କା ନେବ ସେ ସୋସିଆଲ ମିଡିଆକୁ ଆମେ କିଣିଦବା? ସୋସିଆଲ ମିଡିଆରେ କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ଟଙ୍କା ଦେଇ କିଣିଦବ। ଆରେ ଯୋଉ କଣ କଲେ କଥାଟା ସମାଧାନ କହୁନୁ? ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜର କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ତାଙ୍କ ମୁହଁ ଯଦି ମିଡିଆରେ ନ ଖୋଲେ। ଆଉ ଦ୍ୱିତୀୟରେ ହେଲେ ଦେବୀର ବାପା ମା ଚଇତା ଚଇତି। ସେଦିନ ସୁପ୍ରିମକୋର୍ଟ ଯାଇ ନ ଯାଆନ୍ତି। ଆଉ କେସଟା ଯଦି ସୁପ୍ରିମକୋର୍ଟକୁ ଚାଲିଯାଏ ତାହେଲେ ଭାଇ ଫାଶୀ ପାଇବା ନିଶ୍ଚିନ୍ତ। ଦେହରେ ଟିକେ ବି ଦାଗ ଲାଗିବାକୁ ଦେବିନି। ସେ ଶଳା ଚୈତ୍ର ଚୈତ୍ର ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଗୀତା ଗୀତା ତୁ ବିନିମୟ କରି ନଜର ରଖିଥା। ସେ ଚଇତା ଚୈତା ଆମର ତୁ ଖତେଇବେ। ଗୀତା ସିଂ ହଉ ନନ୍ଦଲାଲାର ଭାଗବତ କହେ କଣ କହିଲା? କହିଲା ନିଜକୁ କରିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଯିଏ ହବ ଆମ ବୈରୀ କୂଳରୁ ଦବା ସଫା କରି। ଚଇତା ଚଇତି କେବଳ ପରିଶ୍ରମ ପଡି ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ଇଛନ୍ତି। ବଟ୍ କୌଣସି ମୁହୂର୍ତ୍ତରେ ସେ ମୋ ହାତରୁ ଖସି ଯାଇପାରନ୍ତି। ନେଭର ମୁଁ କେବେ ବି ମୋ ଚିନ୍ମୟକୁ ମୋ ହାତରୁ ଖସିବାକୁ ଦେବିନି। କେବେ ନୁହଁ, କେବେ ନୁହଁ। କଣ ଚମକି ପଡିଲ? ତମେ ଠିକ କାହିଁକି ଆସିଛ? ହଁ ଦୁନିଆ ଆଜିକାଲି ଯେମିତି ହେଲାଣି କଣ ଭଳି ନାରୀ ମାନଙ୍କର ମୁହଁ ଚିନ୍ହିବାଟା ଭାରି ସହଜ, କିନ୍ତୁ ତାଙ୍କ ମନ ଚିନ୍ହିବାଟା ଭାରି କଷ୍ଟ ନା। କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର? ସେଇ ବ୍ୟବବର୍ଷ ସେଇ କାଳରାତି ଆଉ ସେ କାଳରାତିର ନିସ୍ତବ୍ଧ ଚିତ୍କାର। ହେଲେ ସେଇ କେସ୍ ପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇଛି। ମନର ଭୋକଟାକୁ ସିନା ମାରିଦେଲ, ଏ ଦେହର ଭୋକଟା ତ ଆଜି ଯାଏ ମରିନି। କଣ କହିବାକୁ ଚାହୁଁଛନ୍ତି? What do you mean? I mean to say ଶୀତତାପ ନିୟନ୍ତ୍ରଣରେ ଥିବା ତୁମର ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବାକୁ ଚାହେଁ। ତମର ମନେ ରଖିବା ଦରକାର
मुकेश बड़पंडा झील আর মগর চিন্ময় রথ সর্বঙ্গ স্ত্রী ଓହୋ ସେଇ ଚିନ୍ମୟ ରଥ ଶର୍ମା ଆଇ ମିନ୍ ତମ ହଜବେଣ୍ଡ ଆଚ୍ଛା ଯଦି ନା ଜିତ ବଡ଼ ମୁଁ କଥା ଦେଇଛି କାହାକୁ କହିବିନି ମ କିନ୍ତୁ ଗୋଦରାତି ପାଇଁ ତମେ ମୋର ନିହାତି ଦରକାର ନହେଲେ ବୁଢ଼ୀ ଅଶୂନ୍ୟ ପେରି ଖୋଲିବାକୁ ମୋତେ ଗୋଟାଏ ମିନିଟ୍ ବି ଲାଗିବନି বন্ধু স্কেচ পাই কত টাকা দরকার ମୋର ଗୋଟେ ରାତି ପାଇଁ କେବଳ ତମେ ହିଁ ଦରକାର ସେଟା ପଡ଼ିଥିବ ସୁନ୍ଦର ଗସ୍ତିର ବାସ୍ନା ବହ କରୁଥିବ ଆଉ ତମର ଏଇ ଗୋଲାପୀ ଗୋଲାପୀ ଦେହ ଉପରେ ଲାଗିଥିବ ମୋର ଅଜସ୍ର ଚୁମାର ଦେଖ ଗୀତା ମ୍ୟାଡାମ ମୁଁ ଯେମିତି ମିସ୍ କରେନି ମ ଆସୁଛି कौन करी इंस्पेक्टर मो पछे छाई गली पड़ जाई छी नहीं नहीं ताकू जेमिति ले म रास्ता रो हटे देबो पड़िबो ताने ले म लाइफ टा स्पॉइल हे जीवो कौन करी मु ओ